ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କିଛି ଅସୁବିଧା ବଶତଃ ମୁଁ ମାନେ କରିପାରିନଥିଲି ଭିଡ଼ିଓ, ସେଥିପାଇଁ ବହୁତ ବହୁତ ଦୁଃଖିତ। ତେବେ ତିନି ତୁଣ୍ଡରେ ପ୍ରବନ୍ଧଟିର ଅବଶିଷ୍ଟାଂଶ ଆମର ଆଲୋଚନା କରିବାର ଥିଲା, ଆଜି ତାହା ଆଲୋଚନା କରିବା। ବହୁତ ଜଣ ଅସନ୍ତୁଷ୍ଟ ହେଉଥିବେ ମଧ୍ୟ, କିନ୍ତୁ କ'ଣ କରିବି, ଏମିତି ପରିସ୍ଥିତିରେ ପଡ଼ିଥିଲି, ପାରିଲିନି, ଆଜି କରୁଛି। ନିଶ୍ଚିତ ଭାବରେ ସମସ୍ତଙ୍କର ଅଭିଯୋଗ ଦୂର ହେଇଯିବ ବୋଲି ଭାବୁଛି। ତେବେ ପ୍ରଥମାଂଶରେ ଆମେ ଆଲୋଚନା କରିଥିଲେ ପ୍ରକୃତରେ ଆଜିର ଗଣତନ୍ତ୍ରର ଅର୍ଥ କ'ଣ, ଆଉ ସେଇ ଗଣତନ୍ତ୍ର ଆମ ପାଇଁ କେତେ ଲାଭକାରୀ, ତା ସହିତ ଆଜିର ଗଣତନ୍ତ୍ର କେଉଁ ଅବସ୍ଥା ଦେଇ ଗତି କରୁଛି ସେ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନର ଗଣତନ୍ତ୍ର ତିନି ତୁଣ୍ଡରେ ଛେଳି କୁକୁର ଭଳିଆ ବୋଲି ଲେଖକ ଗୋଟେ ଗଳ୍ପର, ସୁନ୍ଦର ଗଳ୍ପର ଉପସ୍ଥାପନା କରିଛନ୍ତି। ଭଲମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗାଣ୍ଡାରୁ ହିଁ ଜୟ ହୁଏ। ପ୍ରକୃତରେ ଆଜିର ମଣିଷର ଶିକ୍ଷିତ ହେଲେ ମଧ୍ୟ ଭଲମନ୍ଦ ଚିହ୍ନିବାର ଶକ୍ତି ସେ ହରେଇ ବସିଛି। ଆଉ ସେଇ ଜାଗାରେ ପ୍ରୋପାଗାଣ୍ଡା ଯେ କ'ଣ କରିପାରେ ସେ ସମ୍ବନ୍ଧରେ ଲେଖକ ଗୋଟେ କାହାଣୀ ଉପସ୍ଥାପନ କରିଛନ୍ତି ପାଠକଙ୍କ ଆଗରେ। କାହାଣୀଟି ଏହିପରି। କଳା ମଚମଚ ଦେହ, କହରା ନିଶ, ମେହେଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ଲାଠି ହାତରେ ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖୋସି ହୋଇଗଲା ଆଉ ଦେହରୁ ଗମ ଗମ ଝାଳ ବୋହିଗଲା। ଆଗନ୍ତୁକକୁ ଚିହ୍ନି ପାଇ ଥତମତ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ? ଜଣେ ବ୍ରାହ୍ମଣ, ଯିଏକି ଯଜମାନ କାମ କରନ୍ତି, ଯଜମାନଙ୍କର ବିଭିନ୍ନ ପୂଜା ପାଠ ଆଦି କରନ୍ତି, ଜଣେ ଯଜମାନ ତାଙ୍କୁ ଖୁସିରେ ଗୋଟେ ଛେଳିଟିଏ ଦେଇଥିଲା, ଦାନ ସ୍ୱରୂପ ଛେଳିଟିଏ ଦେଇଥିଲା। ଆଉ ବହୁତ ହୃଷ୍ଟପୃଷ୍ଟ ଶରୀର ବିଶିଷ୍ଟ ଛେଳିଟିଏ। ସେଇ ଛେଳିଟିକୁ ନେଇକରି ଯେତେବେଳେ ରାସ୍ତାରେ ଆସୁଥାନ୍ତି, ବ୍ରାହ୍ମଣ ନିଜ ଘରକୁ ଫେରୁଥାନ୍ତି, ସେ ସମୟରେ ଛେଳିଟି ହଠାତ୍ ଏପଟ ସେପଟ ଦୌଡ଼ିବାକୁ ଲାଗିଲା, ଯାହାଫଳରେ କି ଛେଳିଟିକୁ ସେ ମାନେ ହାତରେ ଧରି ପକେଇଲେ, ମାନେ କାଖେଇ ପକେଇଲେ ଆଉ ଛାତିରେ ଜାକିକି ତାକୁ ଧରିଲେ କୁଆଡ଼େ ପଳେଇ ଯିବ ନାହିଁ ବୋଲି। ଆଉ ସେମିତି ଧରି ସେ ଆସୁଥାନ୍ତି, ରାସ୍ତାରେ ହଠାତ୍ ଆବିର୍ଭାବ ହେଇଛି ପାଣୁ, ଯିଏକି ଜଣେ ଧୂର୍ତ୍ତ। କେବଳ ପାଣୁ ନୁହେଁ, ଅଗାଧୁ, ରାଧୁ, ପାଣୁ, ରାଧୁ, ଅଗାଧୁ, ଏଇଭଳି ତିନୋଟି ଚରିତ୍ରର, ଯେଉଁମାନେ କି ଖୁବ୍ ଧୂର୍ତ୍ତ ପ୍ରକୃତିର। ଗାଁ ମାନଙ୍କରେ ଏମିତି ଚରିତ୍ରର ବି ଅଭାବ ନାହିଁ। ତେବେ ଏଇଭଳି ତିନୋଟି ଧୂର୍ତ୍ତ ଚରିତ୍ର ଦ୍ୱାରା ସେ କିଭଳି ସତକୁ ବି ମିଛ ବୋଲି ଭାବି ବସିଛନ୍ତି ଏବଂ ତାଙ୍କର କେଉଁ ଅବସ୍ଥା ହେଇଛି, ତାହା ହିଁ ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ସେ ଛେଳିଟିକୁ ନେଇ ଆସୁଛନ୍ତି, ସେତେବେଳେ ହଠାତ୍ ଆବିର୍ଭାବ ଘଟିଛି ପାଣୁର। କଳା ମଚମଚ ଦେହ, ପାଣୁର ଶରୀରର ଆକୃତି ବର୍ଣ୍ଣନା କରିଛନ୍ତି ଲେଖକ। କଳା ମଚମଚ ଦେହ, କହରା ନିଶ, କହରା ଅର୍ଥାତ୍ କଇରା, କଇରା ନିଶ, ମେହେଗାନି କାଠରେ କୁନ୍ଦିଲା ପରି ହାତ, ମାନେ ପୁରା ବଳିଷ୍ଠ ହାତ, ଶିଶୁ, ମେହେଗାନି କହିଲେ ଶିଶୁ କାଠ, ଶିଶୁ କାଠରେ ଯେମିତି ବିଭିନ୍ନ ଡିଜାଇନ ସବୁ, ବିଭିନ୍ନ ଆକୃତି ସବୁ କରାଯାଇଥାଏ, କୁନ୍ଦା ଯାଇଥାଏ, ବଢ଼େଇ ମାନେ କୁନ୍ଦିକିରି କାମ କରନ୍ତି, ଖଟମାନଙ୍କରେ ବି କୁନ୍ଦିକିରି କାମ କରାଯାଏ, କବାଟରେ ବି କରାଯାଏ। ଠିକ୍ ସେଇଭଳି ତାର ହାତ ମାନେ ଗୋଟେ ପ୍ରକାର ଗଢ଼ଣର ହାତ, ସୁନ୍ଦର ଗଢ଼ଣର ହାତ, ବଳିଷ୍ଠ ହାତ, ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି। ତାର ଛାତି ହେଉଛି ଫୁଲିକିରି, ମାନେ ମୋଟାମୋଟି ବଳିଷ୍ଠ ଶରୀର, ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ବଳିଷ୍ଠ ଶରୀର ବିଶିଷ୍ଟ ବ୍ୟକ୍ତି ଏଇ ପାଣୁ। ତାର ହାତରେ ଗୋଟେ ମସ୍ତ ବଡ଼ ଲାଠି ବାଡ଼ିଟିଏ ଧରିଛି। ଲାଠି ହାତରେ ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ସେ ବଣ ରାସ୍ତାରେ ଯାଉଛନ୍ତି ବ୍ରାହ୍ମଣ ଗୋସାଇଁ, ଆଉ ସେଇ ରାସ୍ତା ଉପରକୁ ଯେତେବେଳେ ଏଇଭଳିଆ ଜଣେ ବ୍ୟକ୍ତି ଉଠି ଆସିଛି, ବ୍ରାହ୍ମଣ ଗୋସାଇଁ ଭୟରେ ଥରି ଉଠିଛନ୍ତି। ତାଙ୍କର ଆଖି, ସେ ଜାଣି ସାରିଛନ୍ତି, ଆରମ୍ଭରୁ ହିଁ ଜାଣି ସାରିଛନ୍ତି, ଏଇଭଳି ଧୂର୍ତ୍ତ ବ୍ୟକ୍ତିଙ୍କ ର ଆବିର୍ଭାବ ଯେତେବେଳେ ଘଟିଲାଣି, ନିଶ୍ଚିତ ଭାବରେ ଆଜି କିଛି ଅଘଟଣ ଘଟିବ। ସେଇଥିପାଇଁ ଗୋଟେ ପ୍ରକାର ଭୟରେ ତାଙ୍କର ଆଖି ମାନେ ବଡ଼ ବଡ଼ ହେଇଯାଇଛି, ତାଳୁ ଆଡ଼କୁ ଖୋସି ହେଇଯାଇଛି, ଆଉ ଦେହରୁ ତାଙ୍କର ଝାଳ ଘମ ଘମ ବାହାରିଛି। ଆଗନ୍ତୁକକୁ ଚିହ୍ନି ପାରି ସେ ପଚାରିଛନ୍ତି ଥତମତ ଗଳାରେ, ମାନେ ଖନି ମାରି ଦେଇଛି ତାଙ୍କ ପାଟି। ସେ ପଚାରୁଛନ୍ତି, ପାଣୁ କିରେ? ପାଣୁ ଟିକେ ମୁରୁକି ହସିଦେଇ ଓଳିକି କରୁ କରୁ କହିଲା, ଓଳିକି ମାନେ ପ୍ରଣାମ କରୁ କରୁ କହିଲା, ଗୋସେଇଁ ମହାପୁରୁ, ଏଇ ଭୋର ଭୋର କୁକୁରଟିଏ କାନ୍ଧରେ ବୋହି କୁଆଡ଼ିକି ଚାଲିଛନ୍ତି? ସେ ଦେଖୁଛି, କିନ୍ତୁ ସେ ଧୂର୍ତ୍ତ, ତାର ମାନେ ଗୋଟେ ପ୍ରକାର ଲୋଭ ଆସିଗଲାଣି ଛେଳିଟିକୁ ଦେଖି। ଯାଉ, ଆଜି ବଢ଼ିଆ ଭୋଜିଟିଏ ହେବ, ସେଇ ଆଶା ତାର ରହିଗଲାଣି। ତେଣୁ ସେ ବ୍ରାହ୍ମଣଙ୍କୁ ଠକିବା ପାଇଁ ଚେଷ୍ଟା କରୁଛି। ପାଣୁ ଟିକିଏ ମୁରୁକି ହସ ହସି ଦେଇ ଓଳିକି କରୁ କରୁ କହିଲା, ଗୋସାଇଁ ମହାପୁରୁ, ଏଇ ଭୋର ଭୋର କୁକୁରଟିଏ କାନ୍ଧରେ ବୋହି କୁଆଡ଼ିକି ଚାଲିଛନ୍ତି? ତେଣୁ ସେ ବ୍ରାହ୍ମଣଙ୍କୁ କହୁଛି, ଏତେ ଭୋରରୁ ଆପଣ ଗୋଟେ କୁକୁରଟିକୁ କାନ୍ଧରେ ବୋହିକି କୁଆଡ଼େ ଯାଉଛନ୍ତି? ଗୋସାଇଁ ମହାରାଜ ସେତେବେଳେ ସପ୍ରତିଭ ହେଇସାରିଥିଲେ, ଅର୍ଥାତ୍ ତାଙ୍କର ପୂର୍ବ ସ୍ଥିତିକୁ ଆସି ସାରିଥିଲେ। କହିଲେ, ହୋଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୂରିଲେ ତମମାନଙ୍କର ବୁଦ୍ଧି ହୁଏନି? ଯେଭଳି ଶାରୀରିକ ବର୍ଣ୍ଣନା କରାଯାଇଛି, ପୂର୍ବରୁ ଲେଖକ କରିଛନ୍ତି, ନିଶ୍ଚିତ ଭାବରେ ଟିକେ ଛୋଟ ଜାତିର ହେଇଥିବ ପାଣୁ। ତେଣୁ ପାଣୁ ଉଦ୍ଦେଶ୍ୟରେ ବ୍ରାହ୍ମଣ ଗୋସାଇଁ କହୁଛନ୍ତି, 60 ବର୍ଷ ନ ପୂରିଲେ ତୁମମାନଙ୍କର କୁଆଡ଼େ ବୁଦ୍ଧି ହୁଏ ନାହିଁ। ଯାହା ମୁଁ ଶୁଣିଛି ତାହା ମୋତେ ଏବେ ତ ସତ ଭଳିଆ ଲାଗୁଛି। ଛେଳି କିଏ, କୁକୁର କିଏ, ତୁ ଚିହ୍ନି ବି ପାରୁନୁ। ଯଜମାନ ଛେଳିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡ଼ି ଓଟାରି ହେଉଥିଲା ଯେ ତାକୁ ବୋହି ନେଇକି ଯାଉଛି, ଆଉ ଏଇଟା ତ ଛେଳି, ତୁ କେମିତି କୁକୁର ବୋଲି କହୁଛୁ? ପାଣୁ ସୁନାଖିଲି ପିଟା ଦାନ୍ତ ଦିଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡ଼ିଦେଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି? ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ପାଣୁ ଯେହେତୁ ଭୁଲେଇବା ପାଇଁ ଚାହୁଁଥିଲା ବ୍ରାହ୍ମଣ ଗୋସାଇଙ୍କୁ, ସେଇଥିପାଇଁ ଚାଲିଗଲା ବେଳେ, ବାଟ କାଟି ଚାଲିଗଲା ବେଳେ ଦାନ୍ତକୁ ଦେଖେଇ ଦେଇ, ଦାନ୍ତ ନିକୁଟାଇ ମାନେ ଦାନ୍ତକୁ ଦେଖେଇ ଦେଇ ହସି ହସି ଆଉ ଥରେ ବ୍ରାହ୍ମଣ ଗୋସାଇଙ୍କ ପଛପଟୁ ଅନେଇ ଦେଲା, ବ୍ରାହ୍ମଣ ଗୋସାଇଙ୍କ କାନ୍ଧ ଆଡ଼ ଉପରୁ ଆଖି ବୁଲେଇ ଆଣିଲା ଆଉ ଟିପ୍ପଣୀ ଛାଡ଼ିଦେଲା। ଆସ୍ତେ ଆସ୍ତେ କହି କହି ସେ ଯାଉଥିଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ କ'ଣ ଆଉ ଚିହ୍ନି ହେବନି? ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ମାନେ ଗୋଟେ ପ୍ରକାର ବ୍ୟଙ୍ଗ କରୁଥିଲା ବ୍ରାହ୍ମଣ ଗୋସାଇଙ୍କୁ ତାଙ୍କଠାରୁ କାର୍ଯ୍ୟ ହାସଲ କରିବା ପାଇଁ। ଅଗ୍ନାଅଗ୍ନି ବନସ୍ତ ନ ହେଲେ କ'ଣ ହେଲା, ବେଶ ବୁଦୁବୁଦିକିଆ ଜଙ୍ଗଲ, ଚାରିଆଡ଼ିକି ପାହାଡ଼ର ଘେର, ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝିରେ ମଝିରେ ଶୁଣାଯାଉଛି, ଆଉ ପୁରୋହିତ ଆଗେଇ ଚାଲିଛନ୍ତି, ଭାବନାର ଅନ୍ତ ନାହିଁ। ତେବେ ଘଞ୍ଚ ଜଙ୍ଗଲ ନ ହେଲେ ବି ଯେଉଁ ରାସ୍ତା ଦେଇ ବ୍ରାହ୍ମଣ ଗୋସାଇଁ ଯାଉଛନ୍ତି, ତାହା ବେଶ ବୁଦା ଗୁଡ଼ିକରେ ଭର୍ତ୍ତି ଥିଲା, ବୁଦୁବୁଦୁକିଆ ଜଙ୍ଗଲ ଥିଲା। ମାନେ ଗୋଟେ ପ୍ରକାର ଆମ ଆଞ୍ଚଳିକ ଭାଷାରେ ତାହାକୁ ପତ୍ରିଆ କହନ୍ତି। ପତ୍ରିଆ ମାନେ ଟିକେ ଘଞ୍ଚ ଜଙ୍ଗଲ ନୁହେଁ, ଠାଏଁ ଠାଏଁ ପାଖେ ପାଖେ ଟିକେ ଦୂର ଦୂରରେ ଗଛ ଥିବ ଆଉ ବୁଦା ସବୁ ଥିବ, ତାକୁ ମଧ୍ୟ ଗୋଟେ ପ୍ରକାର ଛୋଟ ଜଙ୍ଗଲ କୁହାଯାଏ। ତାହା ହିଁ ଏଇ ଭଳିଆ ଜଙ୍ଗଲ, ଆଉ ତାର ଚାରିପାଖରେ ପାହାଡ଼ର ଘେର, ଯେଉଁଠିକି ଚଢ଼େଇର ଥଣ୍ଟ ବି ଶୁଭୁଛି ଦୂରରୁ। ଚଢ଼େଇ କାଠମାନଙ୍କରେ, ଗଛମାନଙ୍କରେ ଯେଉଁ ଥଣ୍ଟ ବଜାଉଛି, ଥଣ୍ଟ ପିଟୁଛି, ତା ମଧ୍ୟ ଶୁଭୁଛି, ଆଉ କୁରାଢ଼ୀର ବେଣ୍ଟ ମଧ୍ୟ ମଝିରେ ମଝିରେ ଶୁଣାଯାଉଛି। ଅର୍ଥାତ୍ କାଠ କଟାଳିମାନେ ଯେଉଁ ଆସିକି କାଠ କାଟୁଛନ୍ତି ଜଙ୍ଗଲରେ, ତାଙ୍କର ସେଇ କୁରାଢ଼ୀର ବେଣ୍ଟ, ଟାଙ୍ଗିଆର ସେ ବେଣ୍ଟର ମାନେ ଶବ୍ଦ ବି ଶୁଣାଯାଉଛି। ଏତେ ମାନେ ଟିକେ ସାଧାରଣ ଜଙ୍ଗଲ। ଆଉ ପୁରୋହିତ ଏଇଭଳି ଭାବରେ ଆଗେଇ ଚାଲିଛନ୍ତି। ତାଙ୍କର ଭାବନାର ଅନ୍ତ ନାହିଁ। ସେ ମନରେ ମନରେ ଚିନ୍ତା କରୁଛନ୍ତି, ମନେ ମନେ ଭାବୁଛନ୍ତି ବହୁତ କଥା। ପାଣୁକୁ ଦେଖି ସେ ସତରେ ଘାବରେଇ ଯାଇଥିଲେ, ଯଦିଓ ସେ ଜାଣିଥିଲେ ଯେ ପାଣୁ ଜଣେ ଧୂର୍ତ୍ତ, ମୂର୍ଖ ତଥା ଧୂର୍ତ୍ତ। ତଥାପି ପାଣୁ ଯେତେବେଳେ କହିଦେଇଛି ଯେ ଏହା ଗୋଟେ କୁକୁର ବୋଲି, ତାଙ୍କ ମନରେ ଛନକା ପଶିଯାଇଛି, ସେ ଘାବରେଇ ଯାଇଛନ୍ତି, ମାନେ ଘବରେଇ ଯିବା। ଏଇ ଜଙ୍ଗଲ ବାଟ ଦେଇ ଗଲେ ଗାଁ ଟିକେ ପାଖ ପଡ଼େ। ସେ ଆଜି ଏଇ ଜଙ୍ଗଲ ବାଟ ଦେଇ ଯାଉଛନ୍ତି, ଏହାର କାରଣ ହେଉଛି ତାଙ୍କ ଗାଁ ଟିକେ ପାଖ ପଡ଼ିବ ବୋଲି। ଛେଳିର ବୋଝ ହିଁ ତାଙ୍କୁ ଖାଇଲା, ବୁଲା ବାଟ ବରଂ ଭଲ ଥିଲା। ସେ କହୁଛନ୍ତି ଏ ଛେଳି ଯଦି ନଥାନ୍ତା ନା, ସେ ଏ ପାଖ ରାସ୍ତା ଖୋଜି ନଥାନ୍ତେ ମୋଟେ। ସେ ବୁଲେଇକିରି ସେ ବୁଲା ରାସ୍ତାରେ ହିଁ ଯାଇଥାନ୍ତେ, ଦୂର ପଛେ ପଡ଼ୁ, କିନ୍ତୁ ବୁଲା ରାସ୍ତାରେ ହିଁ ନିଜ ଗାଁକୁ ଫେରିଥାନ୍ତେ। ହଠାତ୍ ଚମକି ଉଠିଲେ। ଏଇଭଳି ଭାବି ଭାବି ଯାଉ ଯାଉ ସେ ହଠାତ୍ ଚମକି ଉଠିଛନ୍ତି। ଆଉ ଜଣେ ଆସିଛି ଠିକ୍ ପାଣୁ ପରି, ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ସେ ରାସ୍ତା ଉପରକୁ ଉଠି ଆସିଛି। ପୁରୋହିତଙ୍କ ଛାତିରେ ପବନ ଅଟକିଗଲା, ମାନେ ଛାତିରେ ମାନେ ଦୁଲ କିନା ପଡ଼ିଲା, ଛାତି ଧକ୍ ଧକ୍ ହେଲା। ତାମାନେ ଛାତି, ପୁରୋହିତଙ୍କ ଛାତିରେ ଯେମିତି ପବନ ଅଟକିଗଲା। ଥରିଲା ହାତରୁ ଛେଳିଟି ଖସି ପଡ଼ୁ ପଡ଼ୁ କେମିତି ରହିଗଲା। ତାଙ୍କର ହାତ ଗୋଡ଼ ବି ଆଉ କାମ କଲା ନାହିଁ। ହାତରୁ କେମିତି ମାନେ ଏମିତି ହିସାବରେ ସେ ଅପ୍ରତିଭ ହେଇଗଲେ ଯେ ଏମିତି ଅବସ୍ଥା ତାଙ୍କର ହେଇଗଲା ଯେ ଛାତି ତାଙ୍କର ରହିଗଲା ଭଳିଆ ମନେ ହେଲା, ଆଉ ତାଙ୍କର ହାତ ମଧ୍ୟ ଅଚଳ ହେଇଗଲା ଭଳି ମନେ ହେଲା, ଯେମିତିକି ସେଇ ଛେଳିଟିକୁ ଧରିଥିଲେ, ଛେଳିଟି ଖସି ପଡ଼ୁ ପଡ଼ୁ କେମିତି ଧରି ପକେଇଲେ, ସେ ରହିଗଲା। ଆଗନ୍ତୁକ ଫିକ୍ କରି ଦି ଫାଳିଆ ହସଟିଏ ହସି ଦେଇ ପ୍ରଣାମ କରୁ କରୁ କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ସେ ମଧ୍ୟ ସେଇ କଥା ହିଁ କହିଲା। ସେ ବି ଗୋଟେ ବଡ଼ ଧୂର୍ତ୍ତ। ସେ ଫିକ୍ କରି ହସିଦେଲା। ନନାଙ୍କ ସାମ୍ନାକୁ ଆସି, ଗୋସେଇଙ୍କ ସାମ୍ନାକୁ ଆସି ଆଉ ପ୍ରଣାମ କରୁ କରୁ କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ହେଲା, ମାନେ କଳିଯୁଗରେ ପୂର୍ବରୁ ବ୍ରାହ୍ମଣମାନେ ନୈଷ୍ଠିକ ଥିଲେ। କୁକୁରର ଛାଇ ମାଡ଼ିଲେ ମଧ୍ୟ ସେମାନେ ଗାଧେଇ ପକଉଥିଲେ, କିନ୍ତୁ ଏବେ ସେ ତା ହିସାବରେ, ତା ଦୃଷ୍ଟିରେ ଯାହା କହୁଛି ଯେ କଳିଯୁଗ ହେଲା ବୋଲି କ'ଣ ଆଚାର, ବ୍ରାହ୍ମଣର ଆଚାର ବିଚାର ଯାହା ରହିବା କଥା, ଯାହା ନୈଷ୍ଠିକତା ରହିବା କଥା, ତାହା କ'ଣ ସବୁ ଚାଲିଗଲାଣି? ଯେଉଁଥିପାଇଁ ଆପଣ ଗୋଟେ କୁକୁରଟିକୁ କାନ୍ଧରେ ବୋହିଛନ୍ତି, ଛୁଇଁଛନ୍ତି କୁକୁରକୁ ଆଉ ତାକୁ କାନ୍ଧରେ ବୋହିକି ନେଉଛନ୍ତି। ପୁରୋହିତ ଟିକେ ଅଡ଼ୁଆରେ ପଡ଼ିଗଲେ, କ'ଣ କହିବେ କିଛି ଠିକ୍ କରିପାରିଲେ ନାହିଁ। ଦୁଇ ଦୁଇ ଜଣ କହିଲେଣି ଏଇଟା ଛେଳି ନୁହେଁ କୁକୁର ବୋଲି। ଛେଳିକୁ କାନ୍ଧରୁ ତଳକୁ ଓହ୍ଲାଇ ଖୁର ଟିକେ ପରଖି ନେଲେ। ତାପରେ ଛେଳିକୁ କାନ୍ଧରୁ ଟିକେ ଓହ୍ଲେଇ ପକେଇଲେ ଆଉ ତାର ଖୁର, ପାଦରେ ଯେଉଁ ଖୁର ଥାଏ, ତାହା ସେଇ ଖୁର ପ୍ରକୃତରେ ଛେଳିର ନା କୁକୁରର ତାହା ସଠିକ୍ ଭାବରେ ଜାଣିବା ପାଇଁ ତାଙ୍କ ମନରେ ବି ସନ୍ଦେହ ଆସିଗଲା। ଦୁଇ ଦୁଇ ଜଣ କହିଲେଣି, ଜଣେ ହେଲେ ବି ଗୋଟେ କଥା ଅଲଗା। ତେବେ ଦୁଇ ଜଣ ଯେହେତୁ କହିଲେଣି, ନିଶ୍ଚିତ ଭାବରେ ଇଏ ଗୋଟେ କୁକୁର ହେଇଥିବ କି, ଆଉ ପରୀକ୍ଷା କରି ଦେଖିବା। ସେ ପରୀକ୍ଷା କରି ଦେଖିଲେ, ପରଖି ନେଲେ, ମାନେ ପରୀକ୍ଷା କଲେ ଯେ ତାର ଖୁର ଛେଳି ଭଳିଆ ହେଇଛି ନା କୁକୁର ଭଳିଆ ହେଇଛି। ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା ନା ନାହିଁ ମନେ ପକାଇବାକୁ ସେ ଚେଷ୍ଟା କଲେ। ଯେତେବେଳେ ଯଜମାନ ଘରୁ ଛେଳିଟି ନେଇକିରି ଆସୁଥିଲେ, ଆସିଲା ଭିତରେ କେଉଁଠି କେତେବେଳେ ସେ ମେ ମେ ବୋଲି ଡାକ ଛାଡ଼ିଥିଲା କି ନାହିଁ। ସାଧାରଣତଃ ଛେଳିମାନଙ୍କର ଡାକ ହେଉଛି ମେ ମେ। ତେଣୁ ଏଇ ମେ ମେ ଡାକ କରିଥିଲା କି ନାହିଁ ସେ ମନେ ପକାଇବା ପାଇଁ ଚେଷ୍ଟା କଲେ ଆଉ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣେଇ ଦେଇ କହିଲା, ଛେଳି ନା ବାଛୁରୀ? ବ୍ୟଙ୍ଗ କଲା ସେ ବି। ମାନେ କ'ଣ, ସମସ୍ତେ କାର୍ଯ୍ୟ, ଏମାନେ ସମସ୍ତେ କଥା ହେଇଛନ୍ତି ଆଉ ତାଙ୍କଠାରୁ କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଛେଳିଟିକୁ ନେଇ ଭୋଜି କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ସମସ୍ତେ ସେହି ଏକ ପ୍ରକାରର କଥା ହିଁ କହୁଛନ୍ତି। ଏଇଭଳି ସେମାନେ ମାନେ ପଥିକମାନଙ୍କୁ ମାନେ ମତିଭ୍ରମ କରିଦିଅନ୍ତି ପଥିକମାନଙ୍କର, ଆଉ ଶେଷରେ ସେମାନଙ୍କ ଠାରୁ ଫାଇଦା ଉଠାନ୍ତି, ଯାହାକି ବର୍ତ୍ତମାନ ସେମାନେ କରିବାକୁ ଯାଉଛି ସେ ରାଧୁ ମଧ୍ୟ। ତେଣୁ ରାଧୁ କହୁଛି, ଛେଳି ନା ବାଛୁରୀ? ହଁ, ସରଗକୁ ନିଶୁଣି ନାହିଁ। ଆଉ ସେ କ'ଣ କହିଲା ଠିକ୍ ଭାବରେ ଶୁଣାଗଲା ନାହିଁ ଗୋସାଇଙ୍କୁ। ଅର୍ଥାତ୍ ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏହା ହିଁ ବୋଧହୁଏ ସେ କହି ଚାଲିଥିଲା। ପୁରୋହିତ ମହାଶୟ ଏଥର ଗଭୀର ଚିନ୍ତାରେ ମଜ୍ଜି ଯାଇଥିଲେ। ଯଜମାନ ସତରେ ଗୋଟେ କୁକୁର ଦେଇନି ତ? ଦୁଇ ଦୁଇ ଜଣ କହିଲେଣି ଯେତେବେଳେ, ଗୋସେଇଙ୍କ ମନରେ ବି ମାନେ ସନ୍ଦେହ ପ୍ରବଳରୁ ପ୍ରବଳତର ହେଲାଣି। ସେ ସତରେ ଭାବିଲେ, ଯଜମାନ କ'ଣ ସତରେ ମୋତେ ଆଉ ଗୋଟେ କୁକୁର ଦେଇନାହିଁ ତ? କଳିକାଳ, କିଏ ବା ଦୃଢ଼ କରି କହିବ? ଇଏ କଳି ଯୁଗ ହେଇଥିବାରୁ ହେଇ ବି ପାରେ। ଛେଳି ବୋଲି କହିକିରି ମୋତେ ଭୁଲେଇ ଦେଇକିରି କୁକୁରଟିଏ ବି ଯଜମାନ ଦେଇ ଦେଇଥିବେ। ଯାହା ବି ହେଉ, ଏପର୍ଯ୍ୟନ୍ତ କିନ୍ତୁ ସନ୍ଦେହ ଘେରରେ ରହିଥିଲେ ମଧ୍ୟ ଗୋସେଇଁ ଜଣକ ସେ ଛେଳିକୁ କାନ୍ଧରୁ ଉତାରି ନାହାନ୍ତି। ବୁଦାବଣ ଏ ଭିତରେ ସରିଯାଇଛି, ଆଗକୁ ରହିଛି ଖୋଲା ରାସ୍ତା, ଗାଁ ବି ଦୂରରୁ ଦିଶିଲାଣି। ଇଏ ପୁଣି କିଏ? ହଠାତ୍ ଜଣେ ବିରାଟକାୟ ପୁରୁଷ ଆଉ ଚାରି ହାତିଆ ଠେଙ୍ଗାର ଆବିର୍ଭାବ ହେଲା। ଆଉ ଜଣେ ପୁରୁଷଙ୍କର ଆବିର୍ଭାବ ହେଲା। ସେ ଗାଁ ପାଖକୁ ପହଞ୍ଚି ଗଲେଣି, ଆଉ ଅଳ୍ପ ଦୂର ଗଲେ ତାଙ୍କ ଘର ବି ଆସିଯିବ। କିନ୍ତୁ ଏବେ ବି ଆଉ ଜଣଙ୍କର ଆବିର୍ଭାବ ଘଟିଛି। ସେ ପୁଣି କିଏ? ପୁରୋହିତ ଚିହ୍ନି ପାରିଲେ, ଏ ହେଉଛି ପାଖ ଗାଁର ଅଗାଧୁ। ପୂର୍ବରୁ ପ୍ରଥମରୁ ଆସିଥିଲା ପାଣୁ, ତାପରେ ଆସିଲା ରାଧୁ, ତାପରେ ଆସିଲା ଅଗାଧୁ। ଅଗାଧୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରେ ଚମକି ଉଠି କହିଲା, ଅବଧାନେ, ଏମିତି ଜାତିଆ କୁକୁରଟିଏ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ପଶିବ। ଭଲ ଭୁକୁଛି ନା? ଦେଖନ୍ତୁ କିଭଳିଆ ଚାଲ ସେମାନଙ୍କର। ସେ ଯେତେବେଳେ ଆସିଲା, ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କଲା ଗୋସେଇଙ୍କୁ ଆଉ ହଠାତ୍ କରି ତାଙ୍କ କାନ୍ଧ ଆଡ଼କୁ ଆଖି ପକଉ ପକଉ, ମାନେ ସାପ ଉପରେ ଗୋଡ଼ ପଡ଼ିଗଲେ, ସାପଟିଏ ଯାଉଥିବ ତା ଉପରେ ଗୋଡ଼ ପଡ଼ିଗଲେ ଲୋକ ଯେମିତି ଚମକି ଉଠନ୍ତି, ସେମିତି ଚମକି ଉଠିଲା। ଆଉ ସେ କହିଲା ଯେ ଏଭଳି ଗୋଟେ ଜାତିଆ କୁକୁର, ଅର୍ଥାତ୍ ଗୋଟେ ଭଲ ଜାତିର କୁକୁର କେଉଁଠୁ ପାଇଲେ? ଏ ଯେମିତି ଦିଶୁଛି ନା, ଜଣେ ଛେଳି ବୋଲି ଭୁଲ କରି ବସିବ। ଆଉ ଇଏ ଭଲ ଭୁକୁଛି କି ନାହିଁ? ଯେଉଁଥିପାଇଁ ଘରର ସାଧାରଣତଃ କୁକୁରମାନଙ୍କୁ କ'ଣ ପାଇଁ ବ୍ୟବହାର କରାଯାଏ? ମାନେ ଘରକୁ ଦୁଷ୍ଟ ବ୍ୟକ୍ତି ଆସିଲେ, ଚୋର ଖଣ୍ଟ ଆଦି ଆସିଲେ ଭୁକିବା ପାଇଁ ରଖାଯାଏ। ମାନେ ସଜାଗ ଥିବ, ସତର୍କ କରିଦେବ ବୋଲି କୁକୁର ଘରେ ରଖାଯାଏ, ପାଳନ୍ତି ଲୋକ। ତେବେ ସେଇ କାରଣ ସେ କହୁଛି, ଇଏ ଭଲ ଭୁକୁଛି କି ନାହିଁ? ଯଥେଷ୍ଟ ହୋଇସାରିଥିଲା। ତିନି ତିନି ଜଣ କହିଲା ପରେ ଆଉ ତାଙ୍କର ମୋଟେ ସନ୍ଦେହ ରହିଲା ନାହିଁ। କାହାର? ଗୋସେଇଙ୍କର ମୋଟେ ସନ୍ଦେହ ରହିଲା ନାହିଁ। ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ସେ ପୁରା ଜାଣି ସାରିଥିଲେ ଯେ ପ୍ରକୃତରେ ଇଏ ଛେଳି ନୁହେଁ, ଇଏ ହେଉଛି ଗୋଟିଏ କୁକୁର। ମାନେ ଦେଖନ୍ତୁ, ତିନି ତୁଣ୍ଡରେ ଛେଳି ବି କୁକୁର ବନିଯାଇପାରେ। ଜଣେ କହିଲେ ସିନା ମିଛ ବୋଲି ଭାବିବେ, ଯିଏ ବି ହଉ ଭାବିବା, କିନ୍ତୁ ଦି ଜଣ କହିଲେ ବି ଟିକିଏ ମନରେ ସନ୍ଦେହ ହେବ, କିନ୍ତୁ ତିନି ତିନି ଜଣ କହିଲେ ତ ମୋଟେ ସନ୍ଦେହ କରାଯାଇ ପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଯେ ଇଏ ଗୋଟିଏ କୁକୁର, ଏ ବିଷୟରେ ସନ୍ଦିହାନ ହୋଇଯାଇଥିଲେ ବ୍ରାହ୍ମଣ ଗୋସାଇଁ। ତେଣୁ ତାକୁ ସେହି ରାସ୍ତା ଉପରେ ହିଁ ଠିଆ ଠିଆ କଚାଡ଼ି ଦେଲେ। ରାଗରେ ଲାଜରେ ସେ ନିଜେ ଅନୁତପ୍ତ ଥିଲେ। କ'ଣ ପାଇଁ? ରାଗ ବି ତାଙ୍କ ନିଜ ଉପରେ ଆସୁଥିଲା, ଲାଜ ବି କରୁଥିଲେ। ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦା କଲେ। ସେ ଭଲ ଚଷମାଟିଏ ଏପର୍ଯ୍ୟନ୍ତ କିଣି ନ କିଣିକିରି, ଭଲ ଚଷମାଟିଏ ଥାନ୍ତା ତାହେଲେ କୁକୁର କ'ଣ, କୁକୁର କି ଛେଳି ଏଇ ମାନେ ଭିତରେ ତ ସେ ଫରକ ବାରି ପାରିଥାନ୍ତେ ତାଙ୍କ ହିସାବରେ। ନହେଲେ ସେ ଠିକ୍ ଜିନିଷ ଧରିଛନ୍ତି, କିନ୍ତୁ ତାଙ୍କ ହିସାବରେ ସେ ଫରକ ବାରି ପାରିଥାନ୍ତେ ଆଉ ଏଇଟା କ'ଣ ସେ ଆରମ୍ଭରୁ ଜାଣି ପାରିଥାନ୍ତେ। ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ସେ ନିନ୍ଦା କଲେ। ଯଜମାନଙ୍କୁ ତାପରେ ଅଭିଶାପ ଦେଲେ। ବିନା କାରଣରେ ବିଚାରା ଯଜମାନ ଅଭିଶାପ ପାଇଲା। ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ। ଦୌଡ଼ି ଦୌଡ଼ି ନିଜ ଘର ଆଡ଼କୁ ମୁହାଁଇଲେ ସେ। ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଅନ୍ୟ ଦି ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ସେମାନେ ତ ସେଇଆ ହିଁ ଚାହୁଁଥିଲେ, ଭୋଜି କରିବା ପାଇଁ ସେ ଛେଳିଟିକୁ ଅକ୍ତିଆର କରିବା ପାଇଁ ଚାହୁଁଥିଲେ ବ୍ରାହ୍ମଣ ଗୋସାଇଙ୍କ ଠାରୁ। ଆଉ ବ୍ରାହ୍ମଣଙ୍କୁ ସେମିତି ମାଗିଥିଲେ ବ୍ରାହ୍ମଣ ମୋଟେ ଦେଇନଥାନ୍ତେ। ତେଣୁ ସେମାନେ ଏଇଭଳିଆ ଉପାୟ ପାଞ୍ଚିଥିଲେ। ଉପାୟ ତାଙ୍କର ଫଳପ୍ରଦ ହେଇଛି। ତେଣୁ ଖୁସି ମନରେ ଅଗାଧୁ ଏବେ ଛେଳିଟିକୁ ଛାତିରେ ଜାବୁଡ଼ି ଧରି ଅନ୍ୟ ଦି ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଦୌଡ଼ିକିରି ପଳେଇଲା, ଖୁସି ମନରେ ଗଲା। ଆଜି ଲେଖକ ଏଇ ଗଳ୍ପଟି ଉପସ୍ଥାପନ କରିଲା ପରେ କହୁଛନ୍ତି, ଆଜି ଆମ ଦେଶରେ ଏମିତି ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ଅଛନ୍ତି, ବାହାରି ପଡ଼ିଛନ୍ତି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ। ଏମାନଙ୍କ ଏଇଭଳିଆ ପାଣୁ, ରାଧୁ, ଅଗାଧୁଙ୍କର ଅଭାବ ନାହିଁ ଏଇ ଯୁଗରେ। ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ଆଉ କ'ଣ ସବୁ ରହିଛି? ତିନୋଟି ତୁଣ୍ଡ ରହିଛି। ତା ସହିତ ପ୍ରଚାର ପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ, ସଭା ସମିତି, ଶୋଭାଯାତ୍ରା ଏସବୁ କରି ଅନେକ ନୂତନ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ବ୍ୟବହାର କରି ସେମାନେ ସତକୁ ମିଛ, ମିଛକୁ ସତରେ ପ୍ରମାଣ କରିପାରୁଛନ୍ତି। ସେମାନଙ୍କ ପାଖରେ ଧନର ମଧ୍ୟ ଅଭାବ ନାହିଁ। ଯେଉଁଠି ଶିକ୍ଷିତ ଭୋଟଦାତା ମଧ୍ୟ ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ ଏମାନଙ୍କର ହିଁ ଜୟ ହେଉଛି। ଆଜିକାଲି ଲୋକ ବହୁତ ମାନେ ଶିକ୍ଷିତ, ପ୍ରାୟ ଲୋକ ଶିକ୍ଷିତ, କିନ୍ତୁ ସେମାନେ ଉଦାସୀନ। ନିଜର ମାନେ ପ୍ରତିନିଧିକୁ ସେମାନେ କିଭଳି ଭାବରେ ନିର୍ବାଚିତ କରିବେ, ଠିକ୍ ଭାବରେ କିଭଳି ଠିକ୍ ବ୍ୟକ୍ତିଙ୍କୁ ଚିହ୍ନି ପାରିବେ, ସେଇ ସମ୍ପର୍କରେ ସେମାନେ ସମ୍ପୂର୍ଣ୍ଣ ଉଦାସୀନ ହେଉଥିବା ହେତୁ ଏଇଭଳିଆ ଲୋକଙ୍କର, ପାଣୁ, ରାଧୁ ଆଉ ଅଗାଧୁ ଭଳି ବ୍ୟକ୍ତିଙ୍କର ବର୍ତ୍ତମାନ ଯୁଗରେ ଜୟ ହିଁ ହେଉଛି। ଏପରି କେବଳ ପ୍ରଚାର ଶକ୍ତି ବଳରେ ଜିଣିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜ ହାତରେ କ୍ଷମତା ପାଇଯାଉଛନ୍ତି, ସେମାନେ ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ତରାଜୁର ଦି ପାଖ ଓଜନ ସମାନ କରୁ କରୁ ଯେଉଁ ପଟରୁ ଗୋଟେ ପଟରୁ ପୁଳାଏ ଉଦରସ୍ଥ କରୁଛନ୍ତି, ଅର୍ଥାତ୍ ପକେଟରେ ଭରି ଦେଉଛନ୍ତି, ଏଇଭଳିଆ ଲୋକ ନେତା ହେଇଯାଉଛନ୍ତି। ମାନେ ସତକୁ ମିଛ, ମିଛକୁ ସତ କରିପାରୁଥିବା ଲୋକ ଉଦାସୀନ, ଆଜିକାଲି ଜନସାଧାରଣଙ୍କର ଉଦାସୀନତା ମନୋଭାବ ଯୋଗୁଁ ଏଇଭଳିଆ ଲୋକ ନେତା ଆସନରେ ବସୁଛନ୍ତି। ଆଉ ସେମାନେ ଯେତେବେଳେ ଜନତାଙ୍କ ପାଇଁ ଯେଉଁ ସୀମିତ ସୁବିଧା ସୁଯୋଗ ସବୁ ମିଳୁଛି, ସରକାର କରୁଛନ୍ତି, ତାରି ଭିତରୁ ତରାଜୁର ଦି ପାଖକୁ ଯେତେବେଳେ ଓଜନ କରୁଛନ୍ତି, ଯେଉଁ ପାଖ ଓଜନିଆ ହେଇଯାଉଛି ସେଇ ପାଖର ଟଙ୍କା ପଇସା ସବୁ ନିଜ ପକେଟରେ ଭର୍ତ୍ତି କରୁଛନ୍ତି। ତାହେଲେ ପର ପାଖଟି ପୁଣି ଓଜନିଆ ହେଇଯିବ, ସେଇ ପଇସାକୁ ମଧ୍ୟ ସେମାନେ ପୁଳେ କାଢ଼ି ଆଣି ନିଜ ପକେଟରେ ଭର୍ତ୍ତି କରିଦେଉଛନ୍ତି। ମାନେ ସାଧାରଣ ଜନତା ଯାହା ସୁବିଧା ସୁଯୋଗ ପାଇବା କଥା ସେଇଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ତରାଜୁର ଦି ପାଖ ଶେଷରେ ଖାଲି ହେଇଯାଉଛି ଆଉ ସାଧାରଣ ଜନତା ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ ସେଇ ଦୁଇ ବିରାଡ଼ିଙ୍କ ଭଳି ଖାଲି ଓଠ ଚାଟି ଏଇ ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନେଇ ରହୁଛନ୍ତି। କିଛି ବି ଲାଭ ହେଉନାହିଁ। ଯେଉଁମାନଙ୍କୁ ପ୍ରତିନିଧି ହିସାବରେ ଜନତା ନିର୍ବାଚନ କରୁଛନ୍ତି, ଶେଷରେ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ଏମାନଙ୍କୁ ନିର୍ବାଚିତ କରିଛନ୍ତି, ସେହି ମହତ୍ ଉଦ୍ଦେଶ୍ୟ ତାଙ୍କର ସଫଳ ହେଇପାରୁ ନାହିଁ। କେବଳ ସେମାନେ ଆଖି ମିଟି ମିଟି କରି ଏଇମାନଙ୍କୁ ଚାହିଁ ରହିଛନ୍ତି। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି, ସେମାନଙ୍କ ମଧ୍ୟରୁ ଅନେକ ନିଜର ଦଳ ବଦଳ କରିଦେଉଛନ୍ତି, ବିଭିନ୍ନ ରାଜନୈତିକ ପଟ୍ଟ ପରିବର୍ତ୍ତନ କରୁଛନ୍ତି ମାଙ୍କଡ଼ ଚିତ୍ ମାରି। ତାପରେ ବାଉଁଶରାଣୀ ଖେଳ ମଧ୍ୟ ଖେଳୁଛନ୍ତି। କେଉଁ ନେତା ଲାଠିଟିଏ ଧରି ବା କିଏ ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରି ନେଉଛନ୍ତି। ଏଇଭଳି ଭାବରେ ବିଭିନ୍ନ ଖେଳ ଦେଖେଇକିରି ଯେଉଁମାନେ ସଫଳ ହେଉନାହାନ୍ତି, ସେମାନେ କ'ଣ କରୁଛନ୍ତି? ନିଜର ଦିଗ ପରିବର୍ତ୍ତନ କରୁଛନ୍ତି। ବର୍ଷା ଯୁଆଡ଼େ ଛତା ସିଆଡ଼େ କଲା ଭଳି ନିଜର ଦଳ ପରିବର୍ତ୍ତନ କରିଦେଉଛନ୍ତି। ଯଥା ସମୟରେ ଖେଳଟି ଭାଙ୍ଗି ଯାଉଛି, ପୁଣି ନୂତନ ଅଭିନୟ ଆରମ୍ଭ ହେଉଛି ସେଇ ଢଙ୍ଗରେ। ସେହି ଜନତା, ସେଇ ପ୍ରତିନିଧି ଆଉ ସେଇ ଖେଳ, ବ୍ୟବଧାନ କେବଳ ସମୟର। ତେବେ ପରିଶେଷରେ ଲେଖକ ଏଇଆ ହିଁ କହୁଛନ୍ତି ଯେ ଏଥିପାଇଁ ଗଣତନ୍ତ୍ର ଦାୟୀ ନୁହେଁ, ଗଣତନ୍ତ୍ର ଦୋଷୀ ନୁହେଁ। ଗଧିଆ ଯଦି ମେଣ୍ଢାର ପୋଷାକ ପିନ୍ଧି ମେଣ୍ଢାମାନଙ୍କ ଗହଣରେ ମେଣ୍ଢାଶାଳ ଭିତରେ ରହିବ ଆଉ ସେ ସେଇଠି ରହି ଗୋଟିଏ ପରେ ଗୋଟିଏ ମେଣ୍ଢା ଖାଇବାକୁ ଆରମ୍ଭ କରିଦେବ, ତାହେଲେ ସେଇଥିପାଇଁ କିଏ ଦାୟୀ ହେବ, କିଏ ଦୋଷୀ ହେବ? ମେଣ୍ଢାକୁ, ଗଧିଆକୁ ଚିହ୍ନି ପାରୁନଥିବା ବ୍ୟକ୍ତି ହିଁ ଦାୟୀ ହେବ, ଦୋଷୀ ହେବ। ତେଣୁ ଏଠାରେ ଗଣତନ୍ତ୍ରକୁ ଦୋଷୀ କରିବା ନିତାନ୍ତ ଅଯୌକ୍ତିକ ଅଟେ। ଗଣତନ୍ତ୍ର ଶାସନ ଯେ ଶ୍ରେଷ୍ଠ ଆସନ, ସବୁଠାରୁ ଶ୍ରେଷ୍ଠ ଶାସନ ହେଉଛି, ସରି ଆସନ କହିଦେଲି, ଗଣତନ୍ତ୍ର ଶାସନ ହେଉଛି ସର୍ବୋତ୍କୃଷ୍ଟ ଶାସନ। ଏହା ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। କିନ୍ତୁ ବେଳେବେଳେ ମନ ଭିତରେ ସ୍ୱାଭାବିକ ପ୍ରଶ୍ନ ଉଠେ, ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ନିଜେ ଉପଯୁକ୍ତ? ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ ଶାସନ, କିନ୍ତୁ ସେଥିପାଇଁ ଆମେ ଉପଯୁକ୍ତ ନୁହେଁ। ଲେଖକ ଯାହା ପ୍ରଶ୍ନ କରିଛନ୍ତି, ତାହା ଏଇ ଉତ୍ତର ଦିଏ ଯେ ପ୍ରକୃତରେ ଆମେ ସେଥିପାଇଁ ଉପଯୁକ୍ତ ନୁହେଁ। ଗଣତନ୍ତ୍ର ଶାସନ ପାଇଁ ଆମେ ଉପଯୁକ୍ତ ନୁହେଁ, କାରଣ ଆମେ ଉପଯୁକ୍ତ ପ୍ରାର୍ଥୀ ନିର୍ବାଚନ କରିବାରେ ଅସମର୍ଥ। କଥାରେ କହନ୍ତି, ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ, ସେ ସେଇଆ ହିଁ ପାଏ। ବୋଧହୁଏ ଆମମାନଙ୍କର ମାନସିକତା ଏମିତି ଯେ, ସାଧାରଣ ଜନତାଙ୍କର ମାନସିକତା ଏମିତି ଯେ ଆମେ ସେଇ ଗଣତନ୍ତ୍ର ଶାସନ ପାଇଁ ଉପଯୁକ୍ତ ମୋଟେ ନୁହଁ, ଆଉ ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ, ସେ ସେଇଭଳିଆ ଶାସନ ହିଁ ପାଏ। ଆମେ ସେଇଭଳିଆ ଶାସନ ହିଁ ପାଉଛୁ ଯେଉଁଥିପାଇଁ ଆମେ ଉପଯୁକ୍ତ। ଆମେ ଗଣତନ୍ତ୍ରର ପ୍ରକୃତ ମୂଲ୍ୟ ବୁଝିପାରୁନାହୁଁ। ସେଇ କାରଣରୁ ଆମେ ସଠିକ ଭାବରେ ଆମର ପ୍ରତିନିଧି ନିର୍ବାଚନ କରିବାରେ ଆମର ଅସାମର୍ଥ୍ୟ ପ୍ରକାଶ କରୁଛୁ, ସେଇ ପ୍ରକାଶ ପାଉଛି। ସେଇ କାରଣରୁ ଆମେ ସେଇ ଶାସନ ପାଇଁ ଉପଯୁକ୍ତ ନୁହଁ। ଆମେ ଯେଉଁଥିପାଇଁ ଉପଯୁକ୍ତ, ପ୍ରକୃତରେ ଆମକୁ ସେଇ ଶାସନ ହିଁ ମିଳୁଛି। ତେଣୁ ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଅନ୍ୟ କାହାକୁ ଦାୟୀ ବା ଦୋଷ ଦିଆଯିବା ଉଚିତ ନୁହେଁ। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ, ଯଦିଓ ଆମେ ଶିକ୍ଷିତ, କିନ୍ତୁ ଶିକ୍ଷିତ ହେଇ ବି ଅଶିକ୍ଷିତ ଭଳିଆ କାର୍ଯ୍ୟ ଆମେ କରୁଛୁ। ଆମର ଗଣଶିକ୍ଷା ଏବଂ ଗଣଚେତନାର ଯେପର୍ଯ୍ୟନ୍ତ ଅଭାବ ରହିଥିବ, ଗଣତନ୍ତ୍ରର ସଫଳତା ଆଶା କରିବା ପ୍ରକୃତରେ ବିଡ଼ମ୍ବନା ମାତ୍ର। ଏହା ନିଶ୍ଚିତ ଭାବରେ ସତ୍ୟ ଅଟେ। ଲେଖକ ପରିଶେଷରେ ଏହା ହିଁ କହି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହିଁଛନ୍ତି। ପ୍ରକୃତରେ ପ୍ରବନ୍ଧଟି ଖୁବ୍ ହୃଦୟସ୍ପର୍ଶୀ ହେଇଛି। ତେବେ ପ୍ରବନ୍ଧଟି ସରିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ସବୁ ସାରିଦିଏ ଆଗ। ପଦ୍ୟ ସବୁ ତ ସରିଯାଇଛି, ପ୍ରବନ୍ଧଟି, ଦୁଇଟି ପ୍ରବନ୍ଧ ମଧ୍ୟ ସରିଯାଇଛି। ତେବେ ସବୁ ସରିଯାଉ। ଆପଣମାନଙ୍କର ବହୁତ ଅନୁରୋଧ, ପ୍ରାୟତଃ ହେଇଗଲାଣି, ଖୁବ୍ ଶୀଘ୍ର ମନିଟାଇଜେସନ୍ ହେଇଯିବ। ମୋର 4000 ଘଣ୍ଟାର ଭ୍ୟୁ ବି କମ୍ପ୍ଲିଟ୍ ହେଇଗଲାଣି ଆଉ ଆପ୍ଲାଏ ବି କରିଛି ମନିଟାଇଜେସନ୍ ପାଇଁ। ତେବେ ମନିଟାଇଜେସନ୍ ହେଇଗଲେ ତାପରେ ଲାଇଭ୍ କ୍ଲାସ୍ କରିହେବ। ବହୁତ ଜଣ ଅନୁରୋଧ କରୁଛନ୍ତି, ନିଶ୍ଚିତ ଭାବରେ କରିବି। ତେବେ ଟିକିଏ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଆଉ ପରବର୍ତ୍ତୀ ସମୟରେ ଯାହା ସବୁ କୋର୍ସରେ ଅଛି, ସେଇ ସବୁ ବି ଆଲୋଚନା କରିବା। ଏଇ ପ୍ରବନ୍ଧଟିର ଆଲୋଚନା କେମିତି ଲାଗିଲା ଆପଣମାନଙ୍କୁ, ଲାଇକ୍ କରି ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟିଏ ନିଶ୍ଚିତ ଭାବରେ କରିବେ ଆଉ ସେୟାର କରିବେ ଅଧିକରୁ ଅଧିକ, ଯାହାଫଳରେ କି ଆପଣଙ୍କର ସାଙ୍ଗସାଥି ମଧ୍ୟ ଉପକୃତ ହେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇକରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ ଆଉ ଅଲ୍କୁ ମଧ୍ୟ ଦବେଇ ଦେବେ, ଯାହାଫଳରେ କି ମୋର ପରବର୍ତ୍ତୀ ଭିଡ଼ିଓ ସବୁ ଆପଣମାନେ ଦେଖିବାର ସୁଯୋଗ ପାଇବେ। ତେବେ ଯଦି କିଛି ଡାଉଟ୍ ଥାଏ, ସନ୍ଦେହ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ତା ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବି। ରହୁଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ଖୁବ୍ ଶୀଘ୍ର ଭେଟ ହେବ। ନମସ୍କାର।